ସାଇରାମ। ସମସ୍ତେ ଦେଖୁ ଦେଖୁ ନାଗସାପଟି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା। ଏଣେ ମନ ଭିତରେ ପ୍ରଶ୍ନ କୁଣ୍ଡମା ରାଜୁଙ୍କର, ଏ କ'ଣ? ଏ କି ଅଦ୍ଭୁତ ଲୀଳା! ସତରେ କ'ଣ ପ୍ରଭୁ ଜନ୍ମଗ୍ରହଣ କଲେ? ପିଲାଟିର ନାମକରଣ କରିବା ପାଇଁ ଘରକୁ ଜ୍ୟୋତିଷ ଆସିଲେ। ସତ୍ୟନାରାୟଣ ସେବି ପାଇଲେ କୁମର। ସତ୍ୟନାରାୟଣ ହେତୁ ନାମ ସତ୍ୟନାରାୟଣ ହେଲା ତାର। ପିଲାଟିର ନାମ ସତ୍ୟନାରାୟଣ ରଖାଗଲା। କାହିଁକି? କାହିଁକି ନା ସତ୍ୟନାରାୟଣକୁ ମନାସି ପୁତ୍ର ଲାଭ କରିଥିବାରୁ ପିଲାଟିର ନାମ ସତ୍ୟନାରାୟଣ ରଖାଗଲା। ସାଇରାମ। ସମସ୍ତେ ଦେଖୁ ଦେଖୁ ନାଗସାପଟି କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା। ଏଣେ ମନ ଭିତରେ ପ୍ରଶ୍ନ କୁଣ୍ଡମା ରାଜୁଙ୍କର, ଏ କ'ଣ? ଏ କି ଅଦ୍ଭୁତ ଲୀଳା! ସତରେ କ'ଣ ପ୍ରଭୁ ଜନ୍ମଗ୍ରହଣ କଲେ? ପିଲାଟିର ନାମକରଣ କରିବା ପାଇଁ ଘରକୁ ଜ୍ୟୋତିଷ ଆସିଲେ। ସତ୍ୟନାରାୟଣ ସେବି ପାଇଲେ କୁମର। ସତ୍ୟନାରାୟଣ ହେତୁ ନାମ ସତ୍ୟନାରାୟଣ